গুড মর্নিং, ওয়েলকাম টু মাই নিউ ভিডিও। তো এটা দমদমরু বুলি বাহাল আর কেন জায়গাটা বুলমি বুলমু যে দেখামি যেটাকে দেখি পারতে এটা ভিতরকে প্রবেশ করল এটা গেট রু আর দেখুন চারিআড়ে এটা পার্ক চালু গলা বুলি দমা দেখামি দেখো আমি ভিক্টোরিয়া টেম্পল ভিতরে ঢুকি গেল না পশে গেল না আর পথর বিকেন পথর পুড়িছে চারিআড়ে দেখুন কারো ভিতরে গেলে মিউজিয়াম দেখামি কারণ ভিতরে যা দেখুন এটা ভিতরে যাবার জনি স্টার্ট হয়ে গলা লাইট বি ক্লিয়ার নাই আসু তোমার দেখা ভিক্টোরিয়া মেমোরিয়াল কোনটা গোটে বনটে বি অছে ন বন ধরু তা কাম লম্বা চৌড়া বদে ন তার গেটা প্রবেশ করমু গেট দেখুন পয়লা থেকে দেখে নেব যে আপনি বহু উচ্চা গেটা তার সামনাটা দেখুন সামনাটা এবার ভিতর কে যা বহুত লোক যাওজন বি কিছু না কানা বাংলা ভাষায় আছে ইংলিশ ভাষায় আছে হিন্দি ভাষায় লেখা হয়েছে ତ ଦେଖିପାରୁଥିବେ ଏଇଟା ଗ୍ଲାସ୍ ଭିତରେ ବି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କାଣା କାଣା କହୁଥିଲେ ତାର ଲେଖିଥିଲେ ସବୁ ଲେଖା ହେଇଛି ବାଂଲା ଭାଷାରେ ବି ଅଛି ହିନ୍ଦୀରେ ବି ଅଛି ଆର୍ ଇଂଲିଶରେ ବି ଅଛି ଦେଖିପାରୁଥିବେ ଏଇଟା ସମସ୍ୟାର କଥା ଲେଖା ହେଇଛି କାମ ବନଉଛି ବ୍ରିଟିଶ ଟାଇମ୍ରେ ବନା ହେଇଛି মেহনত লাগি যাচ্ছে কারণ দেখো না টিকিট হল কি বার পলাইল না কানা আছে বহুত লোক আছে দেখি না না
ଜମାନାର ଅସୁବିଧା ଇଂରେଜ ଜମାନା ହାତୀ ଘୋଡ଼ାରେ କେନ୍ଦ୍ର ଯାଉଥିଲା ମହଲର ଫର୍ମାଟ୍ ଦେଖୁନ୍ ଡିଜାଇନ୍ଟା ଯେନ୍ତାକି ଇଞ୍ଜିନିୟର ମାନେ ପହିଲା ଡିଜାଇନ୍ କରୁଛନ୍ ଦେଖୁନ୍ ନା ଜାଣିପାର୍ବାର୍ ବାକି ଲେଖା ହେଇଛେ ପୁରା ଡିଜାଇନ୍ କର୍ବା ଦେଖ ଆର୍ ଟିକେ ଭିତରକେ ଯାଉଛୁ ଲୋକ କେତେ ଅଛନ୍ କେତେ ବୁଲୁଛନ୍ କି ଦେଉଛନ୍ ଆଉ ନିର୍ମାଣ ଅଦ୍ଭୁତ ହେଇଛି ନା ସବୁ ଟିକେ ଭିତରକେ ଯାଉଛୁ ଏଇଟା ଖାଲି କଲରଫୁଲ କଲରଫୁଲ ଜିନିଷ ଗୁଡ଼ାକ ଏଇଟା ଯେମିତି ଲାଗୁଛି ଆରେ ବାପରେ ଦେଖୁନ୍ ଦେଖୁନ୍ କିଆ ନଜାରା ହେ ମନ କର୍ତ୍ତା ହେ ଆନି କର ଦୁବାରା ଉପର ବି ଆପଣ ଏଇଟା ବନାବଣ ହେଇଛି ଯେ ବନାବଣ କରିକି ଦେଖେନୁ ଦେଖେ ଦେଖିବେ ଆପଣ ଯଦି ଆସିବେ ତ ଫ୍ରେଣ୍ଡ ଆମର ପଦମପୁର ଷ୍ଟାଫ୍ ମାନେ ସବୁ ଅଛନ୍ ସାର୍ ମାନେ କହୁଥିଲେ ଟିକେ ଭିଡ଼ିଓ ଧ୍ୟାନ କରୁଥିଲେ ଟିକେ ଆଣିଦେଉଛେ ତ ଏଇଟା ସବୁ ଅଛନ୍ ଦେଖୁନ୍ ଏଇଟା ଗୋଟେ କାଁ ଷ୍ଟାଫ୍ ଅଛନ୍ କି ଜାଣି ପାଲି ମାନେ ବି ତାର ଲାଗୁଛି ଏଇଟା ଉପରକେ ଟିକେ ଯାଉଛ ଦେଖ କାଣା ଅଛି ଉପରେ ଯେ ଚାର ନମ୍ବର ଗଲା ପରେ ଦେଖାମି ଦେଖନ୍ତୁ ବହୁତ ଉପରକେ ଯାଇଛି ଏଇଟା ତୋର ଯାଇଛି କି ଜାଣି ହେଲୁ ଆଉ ଉପରୁ ତଲକେ ଦେଖବା ନଜାରାଟା ଦେଖୁନ୍ କେନ୍ତା ଦିଶୁଛି ଯେ ସବୁଆଡ଼େ ପାର ଫାର ଉପରକେ ଆସିଲ ଉପରୁ ତଲକେ ଏଇଟା ଲୋକ ଆଲା ଜାଲା ଚାଲିଛି ଏଇଟା ବହୁତ ଲୋକ ବୁଲି ଆସୁଛନ୍ ସେ ଆଗ ବୁଲି ପରି କରି ଟିକଚ ଟିକଚ କରୁଥିଲି ଏ ବନ୍ଧୁ ରାଇଫଲ ଦେଖୁନ୍ ପିସ୍ତଲ ମାନେ ଏଇଟା ସବୁ ସବୁ ବନ୍ଧୁମାନେ ଦେଖୁନ୍ ଡିଜିଟାଲ ମାଧ୍ୟମରେ ଦେଖାଉଛନ୍ ସବୁ ଗୁଡ଼ାକ ଚୁଲାରେ କୋଡ଼ିଏ ଜାଗୁଆନା ଅଲା ବାଘ ଘଟଣା ହେଇଥିଲା ପରିଣ ଶହୀଦ ହେଇଥିଲେ ସବୁ ପଚାର କାମ ହେଉଛି ଶୁଭୁଛି ଏଇଟା ଗୋଟେ ଏଇଟାକେ ବୋଲସନ୍ ମାଉଜର ଏଇଟା ହେଉଛେ ମାଉଜର ଗାଜ ସବୁ ତ ଦେଖିଲେ ଟୋଟାଲ ମ୍ୟୁଜିୟମଟା ଦେଖିଲେ ଏଇଟା ରାଣୀ ଭିକ୍ଟୋରିଆ ମେମୋରିଆଲ ହଲ୍ ଥିଲା ଆଉ ପାର୍କ ପାର୍କ ବି ଦେଖିଲେ ତ ଭିଡ଼ିଓ କିଛି ହଲମାନା କରୁ
ତ ଭିଡ଼ିଓ ଦେଖି ସାରିଲେ ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ଟେ ଦେଇଦେବେ, କମେଣ୍ଟ ବି କରିବେ, ଆଉ ସେୟାର ବି କରିବେ। ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ବେଲ୍ ବଟନ୍କେ ଅଲ୍ ମୋଡ଼୍ରେ ରଖିଦେବେ। କାଁ କରି ବୋଲେ ମୁଁ ଯେତେ ବି ଭିଡ଼ିଓ ପୋଷ୍ଟ କର୍ମି ଆପଣମାନଙ୍କୁ ସେହି ଟାଇମ୍ରେ ନୋଟିଫିକେସନ୍ ମାନେ ପହଞ୍ଚୁଥିବା। ତ ଭିଡ଼ିଓକୁ ରଖୁଛେଁ, ତ ଦେଖିଲେ ବାଏ।